ପୁଣି ସୁରଟରେ କରୋନା କାୟା ବିସ୍ତାର କରୁଛି, ଯାହାକି ଗଞ୍ଜାମ ପାଇଁ ସତର୍କ ଘଣ୍ଟି। ଏହା କହିବାର ତାତ୍ପର୍ଯ୍ୟ ଏହା, ଯଦି ଗଞ୍ଜାମ ଓ ସୁରଟକୁ ନେଇ ବିଚାର କରାଯାଏ, ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାର ଅଧିକ ଲୋକେ ଯାଇ ସୁରଟରେ କାମ କରୁଛନ୍ତି। ଯଦି କରୋନାର ପ୍ରଭାବରୁ ପୁଣି ସୁରଟରେ ଲକଡାଉନ କିମ୍ବା ସଟଡାଉନ ଘୋଷଣା କରାଯାଏ, ତେବେ ପ୍ରବାସୀମାନେ ବାଧ୍ୟ ହୋଇ ଗଞ୍ଜାମ ଫେରିବେ। 2020 ମସିହାର ମେ, ଜୁନ୍, ଜୁଲାଇ ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ହଟସ୍ପଟ୍ ପାଲଟିଥିଲା। ଏହାର ମୁଖ୍ୟ କାରଣ ଥିଲା, ଗୁଜରାଟର ସୁରଟରୁ ଗଞ୍ଜାମ ଜିଲ୍ଲାକୁ ଲକ୍ଷ ଲକ୍ଷ ଶ୍ରମିକ ଫେରି ଆସିଥିଲେ। ଆଉ ଆଜି ଯେତେବେଳେ ସୁରଟରେ କରୋନା ସଂକ୍ରମଣ ବଢ଼ୁଥିବାର ଖବର ସାମ୍ନାକୁ ଆସୁଛି, ତେବେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲାକୁ ଫେରି ଆସିବେ ତ ନିଶ୍ଚୟ। ତେବେ ଗଞ୍ଜାମ ଜିଲ୍ଲାରେ କରୋନାର ସ୍ଥିତି କ'ଣ ହେବ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଗତ କିଛି ଦିନ ହେବ ଗୁଜରାଟର ସୁରଟରେ ଧୀରେ ଧୀରେ ସଂକ୍ରମଣ ବଢୁଛି। ଏବେ ସୁଦ୍ଧା ସୁରଟରେ ପଜିଟିଭ ମାମଲା 42 ହଜାରରୁ ଅଧିକ ଥିବାବେଳେ 40ରୁ ଅଧିକ ଆରୋଗ୍ୟ ଲାଭ କରିଛନ୍ତି। ଗୁଜରାଟରେ ଗତ ଫେବୃଆରୀ ମାସରୁ ସ୍କୁଲ ଏବଂ କଲେଜ ଖୋଲିଲା ଏବଂ ଚର୍ଚ୍ଚା ହେଉଛି, ସ୍କୁଲ କଲେଜ ଖୋଲିବା ପରେ ସୁରାଟରେ ସଂକ୍ରମଣଙ୍କ ସଂଖ୍ୟା ଦ୍ୱିଗୁଣିତ ବୃଦ୍ଧି ପାଇଲା। ଯେଉଁ ଶିକ୍ଷାନୁଷ୍ଠାନରୁ କରୋନା ପଜିଟିଭ ଆସିଲେ, ସେହି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସୁରଟ ପ୍ରଶାସନ ତରଫରୁ 14 ଦିନ ପାଇଁ ବନ୍ଦ କରାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ସୁରଟରୁ ପୁଣି ପ୍ରବାସୀ ଫେରି ଆସିପାରନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବଢ଼ିପାରେ ସଂକ୍ରମଣ। ଏହାକୁ ନେଇ ଗଞ୍ଜାମ ପ୍ରଶାସନ କିପରି ପରିସ୍ଥିତି ନିୟନ୍ତ୍ରଣ କରିପାରିବ, ସେ ନେଇ ପ୍ରସ୍ତୁତି ରହିଛି। ସୁରଟ ହଉ କି ଗଞ୍ଜାମ ହଉ, କରୋନା ରହିଛି ଆଉ ଆଗକୁ ମଧ୍ୟ ରହିବ ଏବଂ ଏହାକୁ ନେଇ ଆମକୁ କେବଳ ସତର୍କତା ହିଁ ଅବଲମ୍ବନ କରିବାକୁ ହେବ। ଯେପରି କିଛି ଗୋଟି ସୂତ୍ର ଅଛି, ତାହାକୁ ଆମେ ଧ୍ୟାନ ଦେବାର ଜରୁରୀ ରହିଛି। ଯେମିତି ସାମାଜିକ ଦୂରତା, ମାସ୍କ ପରିଧାନ, ହାତକୁ ବାରମ୍ବାର ଧୋଇବା ବା ସାନିଟାଇଜ କରିବା, ଏସବୁ ନିୟମକୁ ମାନିଲେ ଆମେ କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖିପାରିବା। କେବଳ ପ୍ରଶାସନ କାହିଁକି, ସାଧାରଣ ଜନତା ବି ସଚେତନ ରହିବା ଆବଶ୍ୟକ। ସଚେତନ ରହିଲେ କରୋନା ଠାରୁ ଆମେ ରକ୍ଷା ପାଇପାରିବା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।